गव्यं सिंहा विश्व देवासयमादिन प्रतिष्ठा असे प्रवृत्ति असे ब्रह्मादिनं आसनं समर्पयामि परासनं समर्पयामि माने तुमर ऊपर पत्थर जो डिजाइन अच्छी ये जगह ना फांका सेटा फांका सेपटा फांका से तल सब फांका जो फांका रखुच गोड़ी अच्छी से फांका या तले बहु अस्त्र शस्त्र अच्छी है एवं जो 14 लिखुची मालिका अस्त्र शस्त्र अच्छी एवं आ भर बहुत माने सुना रूपा हीरा लीला मोतीमाणिक रही पांडव मानकर अस्त्र शस्त्र तल अच्छे ये जो क्षेत्रटार गोटे चाबी अच्छी ये चाबीटा पकई ठाकुर परशुराम बंद कर तेणु ये चाबी कहीं खोली पारना भितर इंग्रेज मैंने बहुत आडंबर करते बोली भग्न हो खुंभ अच्छी ये खुंभ तांकर केवल सिंहासन था सिंहासन बैक साइड हूँ सेटा एपटे सब राजसभा बसे यपटे राजा ये जगी चाबी कौटी अच्छी ताहा अनेक आध्यात्मिक साधुसंत मैंने खोजी पाई ना किंतु माँ कृपा मु विगत 8 दिन तले आसती अशोक सागर माँ मत कृपार देखी यही हूँ तार द्वार दोष यहीटा तार चाबी ये समस्त उठिब आपको चाबी खोलिया कि निजे कपिल मुनि आसवे कपिल मुनि अवतार होगी आसवे सी ठिया हे परशुराम अनेक प्रयास कले भी कौन गोटे तुम नवापी नहीं पार ये जहाँ सरकार भित्तिभूमि पर जहाँ परिष्कार कर दिया से जो पत्थर जो पड़ी से कहीं हटई पारना यार गोटे आउ गोटे बड़ किंवदंती अच्छी जदि राति प्रबल बेगर वर्षा हो ढू ढू वर्षा हम ये लोकाल लोक आमर जो अच्छा ये सुना टिकिली सब पाती गोटे भी नहीं सुना मिले ये गोटे अद्भुत जगह एवं महापुरुषंकर कथित अनुसार अच्युतानंद पंचसखांकर महापुरुषंकर कथित अनुसार ये क्षेत्र बहुत किसी ये जो कलिजुगर अंत समय ये क्षेत्र महिमा बहुत परिपुष्टित हो आज जो कार्यटा आम कले समस्ते तो आमर पिला अच्छा शिष्य पिला अच्छा आज जो कार्यटा करागला ता जोगमाया महाकालींकर आदेश माँ कनक दुर्गांकर आदेश करागला विश्वर कार्य कहीं ना जोटा अच्युतानंद महापुरुष लिखिं म्लेच्छ संहार कार्यक्रम 2023 कार्य आरंभ आउ दुईटी देवी कति जावाक पड़ो गोटे हूँ विरजा आ गोटे हूँ इंदिरा तापर खेल आरंभ है कथा यहाँ फाइनाल आपको कहीं काटी पारे ना डेट किंतु डेट प्रकाश डेट कही सारी सेठी केबे जीवा पड़ो डेट कहते एठी केबे जीवा पड़ो डेट कहते एवं कौ समय सब दुर्विपाक आरंभ होता तेणु से प्रकाश योग्य नुहे आदेश मिलना प्रकाश ना 62 वर्ष भितर आम ए जगह उपरको आसी नथिलु कहीं एबे गोटाए सप्ताह भितर आम 2 थर आसिलु कहीं आगु अनेक थर ये आसबू कहीं
ଏଠି ମଧ୍ୟ ଅନେକ ସାଧୁ ସନ୍ଥ ରହିକି ମଧ୍ୟ ବିଭିନ୍ନ ପ୍ରୟାସ କରିଛନ୍ତି, ବିଭିନ୍ନ ସାଧନା କରିଛନ୍ତି, ସେମାନେ ଭାଗିକି ପଳେଇଛନ୍ତି ଭୟରେ। ତାହେଲେ ତମେମାନେ ଦେଖିଲ ଆମେ ଆସିଥିଲେ ମାଆଙ୍କର ପୂଜା କରିବା ପାଇଁ, ମା ଯାହା ଅର୍ଡ଼ର ଦେଇଥିଲେ ଆମେ କରିବା ପାଇଁ ଆସିଥିଲେ। ଆମେ କେବେ ଇଚ୍ଛା କରିଛ କି ବ୍ରାହ୍ମଣ ଆମକୁ ମନ୍ଦିରକୁ ଡାକିବ? ମୁଁ ତ କେବେ ଇଚ୍ଛା କରୁନି। ମନ୍ଦିରଟା ବ୍ରାହ୍ମଣଙ୍କର, ସିଂହାସନ ବ୍ରାହ୍ମଣଙ୍କର, ମାଆଙ୍କର ପୂଜା ବ୍ରାହ୍ମଣ କରୁଛନ୍ତି। ତେଣୁ ସେ ଯେଉଁ ଡାଇରେକ୍ଟ ଆମକୁ ଡାକିଲା ବାବା ଆପଣ ଆସନ୍ତୁ ମନ୍ଦିର ଭିତରକୁ, ଆ ମଧ୍ୟ ମାଆଙ୍କର ନିର୍ଦ୍ଦେଶ ଥିଲା ଯେ ତୁ ହିଁ ମୋତେ ପୂଜା କରିବୁ। ଏଠି ସମସ୍ତଙ୍କୁ ମଧ୍ୟ ଭର୍ତ୍ତି କରିଦିଆଯାଏନି ସେଠି। ଏସବୁ ବହୁତ କଥା ଅଛି, ଆଗକୁ ମଧ୍ୟ ବହୁତ କାର୍ଯ୍ୟ। ଯଜ୍ଞରେ ମହାକାଳୀଙ୍କର ଆପଣମାନେ ଖାଇଲା ବେଳେ ଦେଖିଥିବେ ସେ ବିଶ୍ରାମ କରୁ ଯେଉଁ ଦେବୀଙ୍କ ଗୃହରେ ଗୋଟିଏ ଛୋଟିଆ ହଳଦିଆ ବିଗ୍ରହଟିଏ ମାଆଙ୍କର ଅଛି। ସେଇ ବିଗ୍ରହ ଆସିକି ସେ ଯଜ୍ଞଶାଳାରେ ଉପସ୍ଥିତ ରହିବେ, ମାଆଙ୍କର ପ୍ରତିନିଧିତ୍ୱ ସେ କରିବେ ଚଳନ୍ତି ପ୍ରତିମା ହିସାବରେ। କିମ୍ବା ମାଆଙ୍କର ଆଗରେ ଯେଉଁ ଅଷ୍ଟଧାତୁର ମହାକାଳୀ ମୂର୍ତ୍ତି ଅଛନ୍ତି ସେ ମଧ୍ୟ ବରଣୀ ହେଇକି ମାନେ ପାଲିଙ୍କିରେ ଏଠିକି ଆସିବେ। ଏଇଟା ହେଉଛି ସମ୍ପୂର୍ଣ୍ଣ ଯୋଗମାୟାଙ୍କର କ୍ଷେତ୍ର। କାହିଁକି ନା ନିଜେ ଦ୍ରୌପଦୀ ଯୋଗମାୟା ଅଂଶ କଲା। ଦ୍ରୌପଦୀ ଏଠି ରହିଥିଲେ ହେଲା, ତେଣୁ ଏଠି ଯୋଗମାୟାଙ୍କର ନିବାସ ହେଇଛି। ଆଉ ଦ୍ରୌପଦୀ ନିଜେ ମହାକାଳେଶ୍ୱରୀ। ଏମିତି ଅନେକ ପ୍ରଶ୍ନ ଅଛି, ତାକୁ ବ୍ୟାଖ୍ୟା କଲେ ଅନେକ କଥା ହେବ। ଗୋଟେ ପ୍ରଶ୍ନ ଯଦି କରାଯିବ, ମହାଭାରତ ଯୁଦ୍ଧକୁ ଯଦି ଆମେ ପୌରାଣିକ ମତରେ ବିଚାରକୁ ନେବା, ତାହେଲେ ବିଚାରକୁ ଆମେ ଯେତେବେଳେ ନେବା, ଆମର ପୁରାଣ ଶାସ୍ତ୍ର ବେଦ ସବୁ ମାନେ ଗୀତା ଭାଗବତ ସବୁ କଥା କହୁଛି ଯେ ସେଠି ରକ୍ତର ନଦୀ ବହିଥିଲା। ଏହା ତ ଯେଉଁ ରକ୍ତର ନଦୀ ବୋହିଲା, ଦିନକୁ କେତେ ମଣିଷ ମଲେ, କେତେ ଅଶ୍ୱ ମଲେ, କେତେ ଗଜ ମଲେ, ଗୋଟାଏ ନଦୀ ପୂର୍ଣ୍ଣତା ହେଇକି ରକ୍ତ ନଦୀ ଭାବରେ ଚାଲିବ। ଯେଉଁଟାରେ କି ଦୁର୍ଯ୍ୟୋଧନର ଗଦା ଥଳ ପାଇନଥିଲା, ତା ପୁତ୍ର ଲକ୍ଷ୍ମଣ କୁମାର ଉପରେ ବସି ସେ ପାରି ହେଇପାରେ, ଅନ୍ୟ ସବୁ ଶବ ବୁଡ଼ିଗଲେ। ଆମ ପୁରାଣ କହୁଛି, ଆମେ ତ ପୁରାଣ ଶାସ୍ତ୍ରକୁ ନେଇ ଯାଉଛେ ନା। ରୂପାୟ ବ୍ୟାସ ହେବେ, ବିଷ୍ଣୁ ଅଂଶ କଳା, ତାଙ୍କ ଲେଖା କେବେ ଭୁଲ ହେବନି। ତାହେଲେ କେତେ ମଣିଷ ମଲେ। ନାଇଁ ନାଇଁ, ମୋ କହିବା କଥାଟା ଆମେ ତାକୁ ବର୍ତ୍ତମାନ ସୁଦ୍ଧା ଆମେ ଆକଳନ କରିପାରିବାନି। କେତେ ହିସାବ କରିହେବନି। ଅଶୋକଙ୍କ ସମୟରେ ଦୟା ନଦୀର ପାଣି ରକ୍ତ ହେଇଯାଇଥିଲା, ନାଲି ହେଇଯାଇଥିଲା, କିନ୍ତୁ ବୁଡ଼ିକି ରକ୍ତ ଚାଲିନଥିଲା। ତାହେଲେ ଏଠି ନଦୀର ଜଳ କମ୍ ଥିଲେ ମଧ୍ୟ ଏତେ ରକ୍ତ ଆସିଲା, ତାହେଲେ ସେ ନଦୀ ପାଣି ଉଛୁଳିକି ଚାଲିଲା, ବୁଡ଼ିଗଲା, ତା ଦେହରେ ଶବ ଭାସିକି ଚାଲିଲା ନାଇଁ। ତାହେଲେ ଆପଣ ହିସାବ କରନ୍ତୁ, ସେତିକି ଶବ ଏ ପଡ଼ିଆରେ ରହିକି ରହିଲେ କୁରୁକ୍ଷେତ୍ରରେ। ପୁନର୍ବାର ସୂର୍ଯ୍ୟ ଅସ୍ତ ହେଲେ ଯୁଦ୍ଧ ବନ୍ଦ ହେଲା, ପୁଣି ସୂର୍ଯ୍ୟ ଉଦୟ ହେଲେ ଗୋଟେ ରାତି ଭିତରେ ଯୁଦ୍ଧ ହେବ। ତାହେଲେ ସିଏ କ'ଣ ଶବ ଉପରେ 18 ଦିନ ଚାଲିଲା? ଗୋଟେ ଶବକୁ ଆପଣ 2 ଦିନ ରଖିଦେଲେ ସେ ପଚିଯିବ। ତାହେଲେ 18 ଦିନ ଭିତରେ ଖାଲି କଙ୍କାଳ ହାଡ଼ ଉପରେ ସେ କ'ଣ ଚାଲିଲେ କି? ତାହେଲେ ସେ ସକାଳୁ ଦେଖିଲା ବେଳେ ପରିଷ୍କାର ହେଇଯାଏ। ତାକୁ କରେ କିଏ? ସେ ଶବକୁ ରାତି ପାଇଲେ ପରିଷ୍କାର କରେ କିଏ? ସେଠି ତ ଜେସି ମେସିନ୍ ନଥିଲା, ମେହେତର ନଥିଲେ, କି ହେଟାଜି ନଥିଲା, କି ଝାଡ଼ୁଦାର ନଥିଲେ। ରକ୍ତ ବୋହିବା ସରିନି, ପୁନର୍ବାର ରକ୍ତ ସେଠି ଝରିଲା। ତେଣୁ ରକ୍ତ ନଦୀ ମାତ୍ର 2 ଦିନ ବୋହିଥିଲା, ଶେଷ 2 ଦିନ। ସବୁଦିନ ରକ୍ତ ନଦୀ ବୋହେ ନାହିଁ। ଯେଉଁ 1.5 ଦିନ ହେଇଛି, ଆଉ ଅଧ ଓଳିଆ ବାକି ଅଛି। ଖେଳଟା ଏଇ ଅଧ ଓଳିଆଟା ଏଇଠୁ ହିଁ ଆରମ୍ଭ ହେବ। ଏଇ ବିରାଟ କ୍ଷେତ୍ରରୁ ହିଁ ଅଧ ଓଳିଆ ଖେଳ ଆରମ୍ଭ ହେବ ହେଲା। ତେଣୁ ଏସବୁ ବହୁତ କଥା ରହିଛି। ଆମେ କେବଳ ବୁଲିକି ବର୍ତ୍ତମାନ ତାକୁ ଅନୁଧ୍ୟାନ କରିବା ବା ଅବଲୋକନ କରିବା, ନିଜକୁ ଚେତନ ଭିତରେ ନେବା, ପ୍ରତ୍ୟେକ ଜିନିଷକୁ ପୁରାଣ ସହିତ ନିଜର ମନକୁ ମିଶାଇବା, ଏସବୁ ଜିନିଷ ଭିତରେ କଥା ରହିଛି। ଅନେକ ଲୋକ ଆସିବେ, ଅନେକ ରୂପରେ ଦେଖିବେ, ଅନେକ କଥା କହିଦେଇ ଚାଲିଯିବେ। କିନ୍ତୁ ଆମେ ଯେଉଁ କଥାଟା କହୁଛୁ, ଆମକୁ ଯାହା ପରିଲିପ୍ତ ହେଇଛି ଆମେ ତାହା କହୁଛୁ। ଆପଣଙ୍କୁ କ'ଣ ହେବ ଆପଣ କହିବେ, ତାକୁ କ'ଣ ହେବ ସେ କହିବ। ତେଣୁ ଏଥିରେ କାହା ସାଙ୍ଗରେ କେହି ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ କଥା ଅଛି, ଯେଉଁ କଥାର ଅନ୍ତ ଭିତରକୁ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି।
ବୁଝିପାରିଲେ ତ? ତେଣୁ ସେଇଟା ହିଁ ହେଉଛି ବାସ୍ତବ ଜିନ୍, ସେଇଠି ଅଛି। ସେଇଟା ହିଁ ସବୁ କଥାର ହିଁ ପ୍ରଳୟ କୁହନ୍ତୁ, ସୃଷ୍ଟି କୁହନ୍ତୁ, ପାଳନ କୁହନ୍ତୁ, ସବୁର ହିଁ ଜିନ୍ ସେଇ। ତାହେଲେ ସେ ବ୍ରହ୍ମଶକ୍ତି ଯେଉଁଠି ବିଦ୍ୟମାନ ହେବେ ସେଇଠି ହିଁ ଏ ବିଶ୍ୱରେ ସୃଷ୍ଟି, ପ୍ରଳୟ, ସ୍ଥିତି ସବୁ ହିଁ ଘଟିବ। ତେଣୁ ପ୍ରଭୁ ଦିନେ ଏଠିକି ଆସିବେ ଏବଂ ପରଶୁରାମ ମଧ୍ୟ ଏହାକୁ ଚାବି ପକାଇଛନ୍ତି। କାହିଁକି କଣ ନା ଆଖ୍ୟାନ ସବୁ ନା ଦ୍ୱାପର ଯୁଗରେ ପରଶୁରାମ ଥିଲେ, ଭୀଷ୍ମଙ୍କ ସହିତ ଯୁଦ୍ଧ କରିଥିଲେ ତାଙ୍କର ଗୁରୁ ହେଇକି। ତେଣୁ ପରଶୁରାମ ଏଠିକି ଆସିଛନ୍ତି, ଭୀଷ୍ମ ମଧ୍ୟ ଆସିଛନ୍ତି, ସମସ୍ତେ ସମସ୍ତଙ୍କ ସହିତ ସଂଲଗ୍ନ ହେଇକି ଆଗ ପଛ ହେଇପାରେ। ତେଣୁ ଏହାର ଗୋଟେ ବିରାଟ କିମ୍ବଦନ୍ତୀ ରହିଛି, ଯେଉଁ କିମ୍ବଦନ୍ତୀ କି ଆଜି ପର୍ଯ୍ୟନ୍ତ ଲୋକ ଏ ମାନବ କେହି ଖୋଜିକି ପାଇପାରୁନାହାନ୍ତି। ତେଣୁ ସମୟ ଆସିଲେ ସବୁ ହେବ। ଆମକୁ ଯେତିକି ମାଲୁମ ଦେଇଛନ୍ତି ଆମେ ସେତିକି କହିଲୁ, ଅଧିକା କହିପାରିବୁନି। ଆଉ ଯେଉଁଟା କହିଛନ୍ତି ସେଇଟା ପ୍ରକାଶ୍ୟ ନ ପ୍ରକାଶ୍ୟ, ନ ପ୍ରକାଶ୍ୟ ନ ପ୍ରକାଶ୍ୟ 3 ଥର ମା କହିଛନ୍ତି। ତେଣୁ ମାତୃବାକ୍ୟକୁ ଆମେ ଟଳେଇ ପାରିବୁନି। ତେଣୁ ଜାଣିଲେ ମଧ୍ୟ ମୁକ ହିସାବରେ ଆମର ହେଉଛି। କିନ୍ତୁ ଇଏ ଗୋଟେ ଆମର ଯୁଗର କଥା, ଯୁଗର କଥା। ତେଣୁ ଆମେ ଆଜି ଚିନ୍ତା କରିବା ବିଜ୍ଞାନ ଯୁଗରେ, କଳି ଯୁଗରେ ଗୋଟେ ବିଜ୍ଞାନର ଚରମ ସୀମାରେ ମଣିଷ ପହଞ୍ଚିଗଲାଣି।